କମିଶନରେଟ୍ ପୋଲିସ ପଞ୍ଜାରେ ହାର୍ଡକୋର କ୍ରିମିନାଲ, ବଡ଼ ଧରଣର ଅପରାଧ ଯୋଜନା ଭଣ୍ଡୁର। ଦୁଇ ବନ୍ଧୁକ ବେପାରୀ ବିଜୟ ନାୟକ ଏବଂ ଜଗନ୍ନାଥ ଦାସ ସହ ସାତ ଜଣ ଗିରଫ। ଏମାନଙ୍କ ଠାରୁ ସାତଟି ବନ୍ଧୁକ, 65 ରାଉଣ୍ଡ ଗୁଳି, କାର ଓ ଦୁଇଟି ବାଇକ୍ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ। ହାର୍ଡକୋର କ୍ରିମିନାଲ ବିଜୟ ଓ ଜଗନ୍ନାଥ ବନ୍ଧୁକ ଡିଲ୍ କରିବା ପାଇଁ ଯୋଜନା କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଡିସିପି, ଚାଉଳିଆଗଞ୍ଜ ଥାନା ଅଧିକାରୀ ଓ ଜୋନ୍ ଏସିପିଙ୍କୁ ନେଇ ଗଠିତ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏମାନେ କାଳିଆ ବୁଦାସ୍ଥିତ ଖେଳ ପଡ଼ିଆରେ ଏହି ଡିଲ୍ କରୁଥିଲେ, ଯାହାକୁ ପଣ୍ଡ କରିଛି ପୋଲିସ। ତେବେ ଏମାନଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସିପି ଶ୍ରୀଯୁକ୍ତ ପଣ୍ଡା ଏବଂ ଚାଉଳିଆଗଞ୍ଜ ଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବୁଦା ମଠ ପାଖ, ଯେଉଁ ପଡ଼ିଆ ରହିଛି ଗୁରୁକ୍ଷେତ୍ର ଫିଲ୍ଡ ସେଇ ପାଖ ଅଞ୍ଚଳରେ, ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା ସେଇ ସମୟରେ ସାତ ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ ସାତଟି ବନ୍ଧୁକ, ଏଇ ଯେଉଁ ସାତଟି ବନ୍ଧୁକ ଭିତରେ ଚାରିଟା 7.65 mm ପିସ୍ତଲ, ତିନିଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର, ଗୋଟେ ହିରୋ ଗ୍ଲାମୋର ମୋଟରସାଇକେଲ, ଗୋଟେ ହିରୋ ହଣ୍ଡା ଆକ୍ଟିଭା, ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା। ଏବଂ ସାତ ଜଣ ଅପରାଧୀ ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ବିଜୟ ଜଗା ଗ୍ୟାଙ୍ଗଷ୍ଟର ଟିଟୋର ଘନିଷ୍ଠ ସହଯୋଗୀ। ଏମାନେ ବିହାର ରାଜ୍ୟର ମୁଙ୍ଗେରରୁ ବନ୍ଧୁକ ଆଣିଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ଉଭୟଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ 15ରୁ ଅଧିକ ମାମଲା ରହିଛି। ଆଗକୁ ଅପରାଧ ଘଟାଇବା ପାଇଁ ଏସବୁ କାରବାର ହେଉଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ ଏମାନଙ୍କୁ ରିମାଣ୍ଡରେ ନେବା ସହ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ତଦନ୍ତରେ ସହଯୋଗ ପାଇଁ କୁହାଯିବ ବୋଲି ସିପି ସୂଚନା ଦେଇଛନ୍ତି। ପ୍ରାୟ 8 ଦିନ ତଳେ ଏଇଠି କଟକରୁ ମଧୁପାଟନା ଅଞ୍ଚଳରୁ 4ଟି ଇଲିଗାଲ ଆର୍ମସ୍ ଧରାହୋଇଥିଲା, ଆଜି ପୁଣି 7ଟି ଆର୍ମସ୍ ଆଉ 65 ରାଉଣ୍ଡ ଗୁଳି ଧରାଯିବା ନିଶ୍ଚୟ ଆମର କଟକ ସହରାଞ୍ଚଳ ପୁଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଏଇଭଳି ଗୋଟେ ଧରମଗଡ଼ ପରେ ନିଶ୍ଚିତ ଭାବରେ ଅର୍ଗାନାଇଜ୍ କ୍ରାଇମ୍ ଉପରେ ରୋକ ଆସିବା ହେବ। ତେବେ ଏହି ବନ୍ଧୁକ ବେପାରୀଙ୍କ ଲିଙ୍କ କାହା ସହ ରହିଛି ଓ ଏମାନେ କ'ଣ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।